ବ୍ୟାଗ୍ ଗୁଡ଼ା ରଖିଦିଅ। ହଁ ଚାଲ, ତମେ କ'ଣ ବାର କୋଡ଼ ନେଉଛ କି? ପେଟିଏମ୍ ଆସିକି ଦେଉଛ? ଠିକ୍ ଅଛି, ଆସ ଦିଲ୍ଲୀପ ସାର୍। ହେଲା ହେଲା, ବସ୍ରେ ତ ଯିବା କହିଛନ୍ତି, ଯେତେ ଲେଟ୍ ହଉ ଆଉ। ବସ୍ ଟିକେ ତାଙ୍କୁ ଛାଡ଼। ଆମ ଗାଁରେ ରାମଚକ୍ର ଅଞ୍ଚଳରେ ଆମେ ଟିକେ ସନ୍ଧ୍ୟା ପୁରେଇନୁ ଅଛନ୍ତି, ହାତରେ କଣଟା ଅଛି କ'ଣ ଆସିବ ନା? ମୋବାଇଲ ନେଲେ ମୋର ଫିଙ୍ଗର ପ୍ରିଣ୍ଟ ଅଛି ନା, ମାଙ୍କଡ଼ ତ ଜାଣିପାରିବନି। ସେ ଖାଇବା ଜିନିଷ ଆସିକି ନେଇଯିବ ନା, ଥୋଡ଼ି ନା ତମ ଫୋନ ନେଇକି ସେ କଥାବାର୍ତ୍ତା ହବ ନାଇଁ। ଜୋତା ଷ୍ଟାଣ୍ଡ ଅଛି ଆଗରେ ନା? ନା ଆମେ ଜୋତା ରଖିବା ଷ୍ଟାଣ୍ଡରେ ରଖିବା ଗାଁରେ, ଗୋଟେ ଏଠି ଗୋଟେ ସେଠି ବଡ଼ି ଚାଲାକ ଇଆର ଚାଲାକ ବ୍ରୋ ଗୋଟେ ଜାଗାରେ ଆଉ ଗୋଟେ ଏଇଟା ଏଇଟାକୁ କହନ୍ତି ହିଲ୍ ଭ୍ୟୁ। ଆଜି ସେଇଟା ପରେ ଜାଣିଲି ଯେ ସମୁଦ୍ରଟା ସେଇପଟେ ଦେଖାଯାଉଛି ଆଉ ଏଇଟା ଆମେ ଏଇଠି ଅଛୁ, ମୁଁ ପରେ ଜାଣିଲି ଏଇଟା। ମୁଁ ସକାଳ ସକାଳ ଗଲାବେଳକୁ କ'ଣ ଭାବୁଛି ସେଇ ଦୂର ସମୁଦ୍ର ଦେଖା ହେଲା, କେଉଁଟା କହିଲା ଆମେ ଯେଉଁଠି ଛିଡ଼ା ହେଇଥିଲେ ଯେଉଁ
ଏ ମା କହ ମୋବାଇଲ ଭିତରୁ ଆଲାଉ ନାହିଁ ବା ଦୀପଟା ଜାଳିଦେବା ଚାଲ ଦୀପ ଷ୍ଟାଣ୍ଡଟା ଗୋଟେ ଯଜ୍ଞ ଭଳିଆ କରିଛନ୍ତି ଆମ ଗାଡ଼ି କ'ଣ ସେ ତଳେ ରଖିଛ ହଁ ହଁ ଚାଲିବା ପାଇଁ ରାସ୍ତା କାହିଁ ଆପଣ ଏଇଠୁ ଗଡ଼ିବେ ମାନେ ଲଡ଼ୁ ବାବା ହେଇଯିବେ ଗଡ଼ି ଗଡ଼ିକା ନା ନା ସେ କାଇଁ ରଖିବ ନା ନା ହଁ ଏ ବର୍ଷା ଦିନ ନା ରୋପେ ଛିଡ଼ିଯିବ
ଜଲ୍ଦି ଟ୍ରେନ୍ ପଳେଇଲା, ଟ୍ରେନ୍ ପଳେଇଲା। ପଳେଇଲା ପଳେଇଲା ଟ୍ରେନ୍ ପଳେଇଲା। ଆଉ ଥରେ ପଳେଇ ଯାଇଛନ୍ତି ଆମ ବସ୍ ଜଣେ ହିଁ ଅଛନ୍ତି। ଏଇଠି ଭଲ ପୁରା ଭ୍ୟାକେଣ୍ଟ। ଗଳିଗଲା ସେ ଯୋଉ ଟୋଲ୍ ଗେଟ୍, ହଁ ସେଇଠି ଗଳିକି ତଳେ ପଡ଼ିଗଲା ପୁଣି ଗୋଟେ ଯିବା right।